ହଉଛି କ'ଣ କି ଆଜି ମୁଁ ପଛପଟେ ଆମେ ଗଲାବେଳକୁ ଜଣେ ସେ କଥାଟା ମୁଁ ଆଉ ଜଷ୍ଟ ଗୋଟେ ମିନିଟ୍ ପରେ କହିବି ତାପରେ ଆଉ ଟିକେ ଫେଣେଇ ଦେବି। ଆମେ ଜଷ୍ଟ ପଛପଟକୁ ଗଲାବେଳକୁ ଭାତ ଡାଲମା ଖଟା କ୍ଷୀରି ଉତ୍ସବ ହଉଛି ହବ କି ନାହିଁ? ଠାକୁରଙ୍କ ନାମ କୀର୍ତ୍ତନ ଚାଲିଲା ବେଳେ କ'ଣ ଅଲଗା କ'ଣ ହବ? ଭାତ ଡାଲମା ଟିକେ ଖଟା ଟିକେ ପୋଟଳ ଟିକେ କୋବି ଟିକେ ସେ ରାଇତା ମାଇତା ସାଇତା ଯାହା କିନ୍ତୁ ହବ। ଏମିତି ଗୋଟେ ଗାଁରେ ଆଗେ ଖାଇବା ପିଇବା ହଉଥିଲା। ଆପଣ ଯଦି ଗାଁ ଖାଇବା ପିଇବାରେ ଆପଣ ଧର ଆପଣଙ୍କର ଧର ମିଲ ନାହିଁ ସପୋଜ ଆମର ଦଉଛନ୍ତି ପୋଟଳ ତାକୁ କେହି ଡାକିବେନି ମିଲ ଟିକେ ପୋଟଳ ଦେ ଓ ଭାଇ ପୋଟଳ ଧର ରଭାଇ ଦଉଛନ୍ତି ଖଟା ଏବେ ଖଟା ଆଉ ଦେଖିବେ ଗାଁ ଖାଇବାରେ ଯଦି ଭାତ ସାଙ୍ଗରେ ଡାଲମା ସାଙ୍ଗରେ ଖଟା ଟିକେ ହେଇଥିବ ଆଜ୍ଞା ଖଟାର ଡିମାଣ୍ଡ ପ୍ରବଳ ଲୋକ ଏଣ୍ଡ ଦିଗାଟାକୁ ଭାରି ବାଛନ୍ତି। ଯଦି ଭାତ ଡାଲମା ଖଟା ପୋଟଳ ହେଇଗଲା ପୋଟଳର ଡିମାଣ୍ଡ ପ୍ରବଳ ଖଟାକୁ ଲୋକ ଭୁଲିଯିବେ। ଭାତ ଡାଲମା ଖଟା ପୋଟଳ ପନିର ହେଇଗଲା ଭାଇ ପନିର ଟିକେ ଆଣିଲ ଯୋଉଟା ନଥିବ ଲୋକ ସେଇଟାକୁ ମାଗିବେ ହଁ କି ନାହିଁ? ତ ଏମିତି ପରିସ୍ଥିତିରେ ଗୋଟେ ଦୋକାନରେ ତାଙ୍କ ଗାଁରେ ଆମ୍ବୁଲ ରାଇ ହେଇଥିଲା ତା ନାଁ ହଉଛି ରବି। ରବି ଆମ୍ବୁଲ ଦେଇଛି ତେଣୁକରି ରବି ଆମ୍ବୁଲ ଦେଇଛି ସେଇ ଦିନ ତା ନାଁଟା ଗାଁରେ ଆମ୍ବୁଲ ହେଇଯାଇଛି। ଆମ୍ବୁଲ ଓ ଭାଇ ଦେ ଆରେ ଭାଇ ଆମ୍ବୁଲ ଟିକେ ଦେ ତେଣୁକରି ରବି ଆଉ ରବି ହେଇକି ନାହିଁ ତାଙ୍କ ଗାଁ ଅଷ୍ଟମ ପରେ ପରେ ରବି ହେଇଯାଇଛି ଆମ୍ବୁଲ। ଆଉ ଗୋଟେ ଗାଁ ଅଷ୍ଟମ ପରିବାର ସେଇ ଗାଁର ଝିଅ ଶ୍ରାବଣୀ ସିଏ ଓଉ ଖଟା ଦଉଥିଲା ତା ନାଁ ହେଇଛି ଓଉ। ରବି ହେଲା କ'ଣ ଶ୍ରାବଣୀ ହେଲା ବାହାଘର ବୟସ ଦି ଜଣଙ୍କର ହେଇଗଲା। ଦେଖିବାକୁ ଆଇଲେ ଗାଁ ଭାଇ ଟିକେ ଇକୋରା କମେଇଦିଅ ଗାଁକୁ ଦେଖିବାକୁ ଆଇଲେ ଲୋକ ରବିକି ଦେଖିବେ ଆମର ଲୋକ ଅଭ୍ୟାସ ହଉଛି ମାନେ ଯୋଉ ଘରୁ ଆସନ୍ତୁ ଲୋକ ଗୁଡାକ କୋଟିପତି ଘରର ହେଇଥାନ୍ତୁ ଆଜ୍ଞା ଗରିବ ଘର ରହିଥାନ୍ତୁ ଝୁଅକୁ ଦେଖିକି ଯିଏ ପୁଅକୁ ଦେଖିକି ପାନ ଦୋକାନ ପାଖରେ ପଚାରିବେ ଟୋକାର ଚରିତ୍ର ଇଏ ତା ସାର୍ଟିଫିକେଟ ଦେଖିକି ପାନ ଦୋକାନ ଯଦି ଚରିତ୍ର ଦଉଛି ତା ଝୁଅ ସାଙ୍ଗରେ ବାହାଘର କରେଇ ଦଉନ ତାଙ୍କ ଘରକୁ କାହିଁ ଯାଇଥିଲ କିନ୍ତୁ ପଚାରିବେ। ରବି ଘରେ ଦେଖିଦେଇ ଆଇଲେ ପାନ ଦୋକାନ ପାଖରେ ଆଚ୍ଛା ଭାଇ ସେ ଯୋଉ ସୋନିଆ ତାଙ୍କ ପୁଅ ରବି ଯେ ସେ କେମିତିଆ ପିଲା ଓ ଆମ ଆମ୍ବୁଲ ଇଏ ଯେ ଝିଅର ବାପା ହେଇଥିଲା କ'ଣ ଆମ ଜ୍ୱାଇଁ ପୁଅ କହିଲେ ଆମ୍ବୁଲ ତାହେଲେ ଭାବନ୍ତୁ ଶ୍ରାବଣୀ କଣ୍ଡିସନ କ'ଣ ହବ? ଶ୍ରାବଣୀ ଘରକୁ ଯେ ଦେଖିବାକୁ ଯାଇଥିବେ ଆଚ୍ଛା ସେ ଯୋଉ ସନାତନ ମହାପାତ୍ର ଯୋଉ ଶ୍ରାବଣୀ ମହାପାତ୍ର କେମିତିଆ ପିଲେ କି ଓଉ ବୋଉ ବୁଝିପାରୁଛ ତ? ଆରେ ଝିଅଟା ବିଷୟରେ ପଚାର ଯଦି ଓଉ ବିଷୟରେ ଚର୍ଚ୍ଚା ହବ ଟୋକା ବିଷୟରେ ପଚାର ଯଦି ଆମ୍ବୁଲ ବିଷୟରେ ଚର୍ଚ୍ଚା ହବ ତାଙ୍କ ପରିସ୍ଥିତି କ'ଣ ହବ? ଆଉ ମାନେ ଅତି ଗୋଟେ ସିନିୟର ଲୋକଟେ ଆସିବ ସେ ଆର୍ମିରେ ଚାକିରି କରନ୍ତି ଏକ୍ସ ରିଟାୟାର୍ଡ ଅଫିସର ସିଏ ଆସିଛନ୍ତି ଟୋକା ରବିକି ଦେଖିବାକୁ ଆସିବେ। ଏକ୍ସକ୍ୟୁଜ ମି ମିଷ୍ଟର ପାନ ଦୋକାନୀ ହ୍ୟାଲୋ ତୁମ ନାଁ କ'ଣ? ଆଜ୍ଞା ମୋ ନାଁ ବିକ୍ରମ 10 ଟଙ୍କାର ଗୋଟେ ଡିଲକ୍ସ ମିଠା ପାନ ହବ କି? ଆଜ୍ଞା ହଁ ହବ। ଠିକ ଅଛି ମତେ କହିପାରିବ କି ଯୋଉ ରବି ଯୋଉ ପିଲାଟି ଅଛି ଆଜ୍ଞା ସେ କେମିତିକା? କି ଆଜ୍ଞା ଆମ୍ବୁଲ ହ୍ୱାଟ ଆମ୍ବୁଲ ସେ ସାର୍ ଚମିକି ତା ନିଶ ଫାଳେ ଛିଣ୍ଡେଇ ସେଠୁ ପଳେଇଲା ଗୋଟେ ମୋ ଝିଅକୁ ବାହାଘର କରିବ ଟୋକା ନାହିଁ ତାର ନା ଆମ୍ବୁଲ ମାନେ ଭାବନ୍ତୁ ସେମିତି ଯଦି ଗୋଟେ ଲୋକଟେ ଧର ଗୋଟେ ବ୍ରାହ୍ମଣ ଲୋକଟେ ଆଜ୍ଞା ସେ ମହାପାତ୍ର ବିଷୟରେ ଆଜ୍ଞା ଆଜ୍ଞା କ'ଣ କରିବା ଆଜ୍ଞା ସେ ଯୋଉ ଶ୍ରାବଣ ମହାପାତ୍ର ଝିଅ ଶ୍ରାବଣୀ ସାଙ୍ଗରେ ଆଜ୍ଞା ବାହାଘର ଲାଗିଥିଲା ଆଜ୍ଞା ସେ କେମିତି କ'ଣ ପିଲା କିଏ ହଉ ଆଉ ସେ ବାହାଘର ହବ କି? ତେଣୁକରି ଗାଁରେ ଆଜ୍ଞା ଏଇ କଥାଟି ଭାରି ଚାଲିଥାଏ। ତେଣୁକରି ଆଜ୍ଞା ମୁଁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି ଦୟାକରି ଆପଣଙ୍କ ଗାଁରେ ଯଦି ଖଟା ଯିଏ ଖାଇବେ ଯୋଉ ଭାଇ ଖଟା ଦଉଥିବ ତାକୁ ଖଟା ଡାକିବେନି କି ଯୋଉ ଭାଇ ପୋଟଳ ଦଉଥିବ ପୋଟଳ ଡାକିବେନି ଯୋଉ ଭାଇ କୋବି ଦଉଥିବ ତାକୁ କୋବି ଡାକିବେନି ଅନ୍ତର ତାଙ୍କ ମାମୁଁ ମାନେ 21ରେ ଚେଷ୍ଟା କରି ଯୋଉ ନାଁ ଦେଇଥିଲେ ସେଇଟାକୁ ଟିକେ କହିବେ ନହେଲେ ଦୌଡ଼ି ଦେଇକି ମରିଯିବେ। ଏତିକି ସବୁ କଥା ପରେ ଗୋଟେ ଛୋଟିଆ କଥା କହିବି ମୋର ସିନିୟର ମାଉସୀ ମାନେ ବସିଛନ୍ତି ମୁଣ୍ଡରେ ଓଢ଼ଣା ଦେଇକି ଏଇଟା ଆମ ଓଡ଼ିଆ ଘରର ସଂସ୍କୃତି ଓଢ଼ଣା ଆଜ୍ଞା ହ୍ୟାଲୋ ଆଜ୍ଞା ମୁଁ ଭାବିଲି ଆମ୍ବୁଲ ଆଇଲେ